এই আମ୍ବ ସିଜିନ ରେ ପାଚିଲା ଆମ୍ବ କାହାକୁ ଭଲ ନ ଲାଗେ। ନମସ୍କାର, ସୋ ଫୁଡ୍ ରେସିପି କି ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଚାଉଳ ଆମ୍ବକୁ ନେଇ ଗୋଟେ ନୂଆ ପ୍ରକାର ରେସିପି ବନେଇବା, ଯୋଉଟା ଖାଇବାକୁ ଯେତିକି ଭଲ ଲାଗିବ ଦେହ ପାଇଁ ସେତିକି ଭଲ। ତେବେ ଡେରି ନ କରି ଚାଲନ୍ତୁ ବନେଇବା। ପ୍ରଥମେ ନେଇଛି ଏଠି ଗୋଟେ ଗିନା ଅରୁଆ ଚାଉଳ, ମୋଟା ହଉ କି ପତଳା କିଛି ବି ଅସୁବିଧା ନାହିଁ। ଯାହା ବି ଘରେ ଚାଉଳ ଅଛି ଆପଣ ତାକୁ ମାପିକି ନେଇପାରିବେ। ଏଠି ଦେଖନ୍ତୁ ଗୋଟେ ଗିନା ଚାଉଳକୁ ମୁଁ 3 ରୁ 4 ଘଣ୍ଟା ପାଇଁ ପାଣିରେ ବତୁରେଇ ଦେଇଥିଲି। ଏବେ ତାକୁ ବାଟିକି ରେଡି କରିଦେଇଛି। ପାଣି ଏତିକି ନେବେ, ଗୋଟେ ଗିନା ଚାଉଳକୁ ବଢିଆ ସେ ଧୋଇଦେବେ ଓ ଯେତିକି ପାଣି ଦରକାର ଗ୍ରାଇଣ୍ଡିଙ୍ଗ ହେବା ପାଇଁ ସେତିକି ନେବେ। ଅଧିକ ପାଣି ନେଲେ ବାଟଟା ପୁରାପୁରି ପତଳା ହେଇଯିବ ଆଉ ଆମ ମେଜରମେଣ୍ଟ ପୁରାପୁରି ଭୁଲ ଭାଲ ହେଇଯିବ। ଦେଖନ୍ତୁ ପୁରାପୁରି ଚିକଣ ବାଟିକି ରେଡି କରିଦେଇଛି, ଜମା ଯେମିତି ଖଦଡିଆ ନ ରହିବ ସେଥିପ୍ରତି ଟିକେ ଧ୍ୟାନ ଦେବେ। ଏବେ ତାକୁ ଅଳ୍ପ ଟିକେ ପାଣି ମଧ୍ୟ ଧୋଇକି ଆଡ କରିଦେଲି। ମାନେ ଟୋଟାଲ ମୁଁ ଏଠି ଅଧ ଗିନା ପାଣି ନେଇଛି ଗୋଟେ ଗିନା ଚାଉଳକୁ ବାଟିବା ପାଇଁ। ଏବେ ଆମେ କଣ କରିବା, ହାତରେ ସବୁ ଯାକ ବଢିଆ ସେ ଟିକେ ଗୋଳେଇ ଦେବା। ଏବେ ସେଥିରେ ଆମେ ମିଶେଇବା ଅଧ କିଲେ ଆମ୍ବ। ଟୋଟାଲି 3 ରୁ 4ଟା ବଡ ବଡ ଆମ୍ବ ହେଇଛି ମୋର, ଅଧ କିଲେ ଆମ୍ବ। ଆପଣ ଯଦି ଆମ୍ବ ଯଦି ଫ୍ଲେଭର ଟିକେ କମ ବେଶୀ କରିବାକୁ ଚାହାନ୍ତି ସେଇ ହିସାବରେ ଆପଣ ତାକୁ କମ ବେଶୀ କରିପାରିବେ। ଏବେ ଆମ୍ବ ତ ପାଚି ଯାଇଛି, ତାକୁ ଆରାମସେ ଆପଣ କାଟିକି ନେଇପାରିବେ। ହେଲେ ମୋର ଟିକେ ଦେଶୀ ଆମ୍ବ ଅଛି ତ ଆରାମସେ ପ୍ରଥମେ ଚୋପା ଛାଡି ଦେଇଛି, ତାପରେ ଟାକୁଆକୁ ଏମିତି ବଢିଆ ସେ ଚିପି ଦେଇଛି, ଯାହାଫଳରେ ସବୁ ଯାକ ରସ ତକ ଆମର ବାହାରିଯିବ। ଆପଣ ତାକୁ କାଟିକି ଚାହିଁଲେ ମଧ୍ୟ ସବୁ ଯାକ ରସ ତକ ବାହାର କରିପାରିବେ। ଏଠି ଦେଖନ୍ତୁ ଗୋଟେ ଆମ୍ବ ବଢିଆ ସେ ମୋର ଚିପୁଡିକି ରେଡି ହେଇଯାଇଛି। ଆପଣଙ୍କ ପାଖରେ ଯଦି ଦେଶୀ ଆମ୍ବ ଅଛି ତାହେଲେ ତାକୁ ୟୁଜ କରନ୍ତୁ, ଯାହାଫଳରେ ତା ବାସ୍ନାଟା ବହୁତ ହି ଭଲ ଆସିଥାଏ। ଆମ୍ବ ଟିକେ ତ ଖଟା ମିଠା ରହିଥାଏ, ଚେଷ୍ଟା କରିବେ ଟିକେ ମିଠା ଆମ୍ବ ନେବା ପାଇଁ। ଖଟା ଆମ୍ବ ନେଲେ ଚିନିର ପରିମାଣ ଟିକେ ଅଧିକ ନେବେ। ଏଠି ଦେଖନ୍ତୁ 3 ରୁ 4ଟା ଆମ୍ବକୁ ବଢିଆ ସେ ଚୋପା ଛଡେଇ ଦେଇଛି। ତା ରସ ତକ ଏବେ ଗୋଟେ ବ୍ଲେଣ୍ଡିଂ ଜାର ସବୁ ଯାକ ମୁଁ ପକେଇଦେଲି। ତାକୁ ବଢିଆ ସେ କଣ କରିବା, ଗ୍ରାଇଣ୍ଡିଙ୍ଗ କରିଦେବା। କିଛି ବି ପାଣି ଦେବେନି, ବଢିଆ ସେ ଗ୍ରାଇଣ୍ଡିଙ୍ଗ କରି ତାକୁ ରେଡି କରିଦେବେ। ଏବେ ଦେଖନ୍ତୁ ଗ୍ୟାସରେ ଗୋଟେ କଡେଇ ବସେଇ ଦେଇଛି, ଅଳ୍ପ ଟିକେ ଗୁଆ ଘିଅ ଆଡ କରିଦେଇଛି। ଗୁଆ ଘିଅ ବଢିଆ ସେ ଗରମ ହେଲା ପରେ କିଛି ଡ୍ରାଇ ଫ୍ରୁଟ୍ସ ଆଡ କରିଛି। ପ୍ରଥମେ କଣ କରିଛି, ଅଳ୍ପ ଟିକେ କିସମିସ ଆଡ କରିଦେଇଛି। କିସମିସ ବଢିଆ ସେ ଭାଜି ହେଲା ପରେ ସେଥିରେ ଅଳ୍ପ ଟିକେ କାଜୁ ଆଡ କରିଦେଇଛି। ଆପଣଙ୍କୁ ଯଦି ଡ୍ରାଇ ଫ୍ରୁଟ୍ସ ପସନ୍ଦ ନାହିଁ ତାହେଲେ ଏଇ ପ୍ରୋସେସଟାକୁ ଆପଣ ସ୍କିପ୍ କରିପାରିବେ। ଏବେ ଆମର ଡ୍ରାଇ ଫ୍ରୁଟ୍ସ ତକ ସବୁ ଯାକ ବଢିଆ ସେ ଭାଜିକି ରେଡି ହେଇଛି। ଏବେ କଡେଇରୁ ସବୁ ଯାକ ଆମେ ବାହାର କରିଦେବା। ଆଉ ସେଇ କଡେଇରେ ଅଳ୍ପ ଟିକେ ଘିଅ ରହିଛି, ସେଇଥିରେ ଆମେ ପାଣି ପକେଇବା। ପାଣି ଏତିକି ନେବା, ଗୋଟେ ଗିନା ଚାଉଳ ପାଇଁ ଏଠି ନେଇଛି 2 ରୁ 2.5 ଗିନା ପାଣି। ଆମ୍ବର କ୍ୱାଣ୍ଟିଟି କେତେ ନଉଛନ୍ତି ସେଇ ହିସାବରେ ପାଣିର ମେଜରମେଣ୍ଟ ଟିକେ କମ ବେଶୀ କରିପାରିବେ। ଏବେ 2 ରୁ 2.5 ଗିନା ପାଣି ପକେଇଲା ପରେ ଅଧ ଗିନା ନେଇଛି ବଡ ଚିନି। ଯଦି ଛୋଟ ଚିନି ନଉଛନ୍ତି ତାହେଲେ ଟିକେ ତାର ଅଧିକ କ୍ୱାଣ୍ଟିଟି ନିଅନ୍ତୁ। ଏବେ ସେଥିରେ ଗୁଜୁରାତି ଗୋଲମରିଚ ଗୁଣ୍ଡ ପକେଇ ଦେଇଛି। ତା ସହିତ ଗ୍ରାଇଣ୍ଡିଙ୍ଗ କରି ରଖିଥିବା ଆମ୍ବର ଜୁସ୍ ତକ ସବୁ ଯାକ ଏଥିରେ ପକେଇଦେବା। ଏବେ କଣ କରିବା, ସବୁ ଯାକ ବଢିଆ ସେ ଫୁଟିବାକୁ ଦେବା। ଯଦି ଆପଣଙ୍କ ପାଖରେ ନଡିଆ ଅଛି, ନଡିଆକୁ ମଧ୍ୟ କାଟିକି ଛୋଟ ଛୋଟ ପିସେସରେ ପକେଇ ପାରିବେ, ମାନେ କୋରା ନଡିଆକୁ ପକେଇ ପାରିବେ। ଡ୍ରାଇ ଫ୍ରୁଟ୍ସକୁ ସ୍କିପ୍ କରିଦେଇ ପାରିବେ। ଏବେ ଦେଖନ୍ତୁ ପାଣି ବଢିଆ ସେ ଫୁଟି ସାରିଲା ପରେ ଗ୍ୟାସର ଫ୍ଲେମକୁ ହାଇ କରିଦେବେ। ଏବେ ଚାଉଳର ବ୍ୟାଟରକୁ ସବୁ ଯାକ ଆମେ ପକେଇଦେବା। ଧୀରେ ଧୀରେ ଦେଖନ୍ତୁ ଟିକେ ଟିକେ ମୋଟା ହେଇ ଆସିଲାଣି। ଟିକେ ବଢିଆ ସେ ଫୁଟିଲା ପରେ ଗ୍ୟାସର ଫ୍ଲେମକୁ ସ୍ଲୋ କରିଦେବେ ଆଉ ତାକୁ 5 ରୁ 7 ମିନିଟ ପାଇଁ ବଢିଆ ସେ କଣ କରିବେ, ଜନ୍ତିବେ। ଯେମିତି ଟିକେ ମୋଟା ବ୍ୟାଟର ବନିକି ରେଡି ହେଇଯିବ ସେଇଭଳିଆ ଆମେ ତାକୁ ଜନ୍ତିବା। ଆଜିର এই ଭିଡିଓ ଆପଣଙ୍କୁ କେମିତି ଲାଗୁଛି କମେଣ୍ଟ ସେକ୍ସନରେ ନିଶ୍ଚୟ ଜାଣିବେ। ଭିଡିଓଟି ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲିବେନି। ଏବେ ଦେଖନ୍ତୁ ଆମର ଜନ୍ତନି ପୁରା ପରଫେକ୍ଟ ବନିକି ରେଡି ହେଇଯାଇଛି। ଏମିତି ହିଁ ଆମର ହେବା ଦରକାର, ପୁରାପୁରି ମୋଟା ହବନି। ଏମିତି ଯେମିତି ତଳକୁ ପକେଇଲେ ମାନେ ପଡି ଯାଉଥିବ ସେତିକି ହିଁ ଆମ ହେବା ଦରକାର। ଏବେ ଗ୍ୟାସ ବନ୍ଦ କରିଦେବା। ଗ୍ୟାସରେ ଆଉ ଗୋଟେ କଡେଇ ବସେଇଦେବା। କଡେଇରେ ଅଳ୍ପ ଟିକେ ଘିଅ ଦେଇକି ଚାରିପଟୁ ଆମେ କଣ କରିବା, ଲଗେଇଦେବା। ଏଠି ଆମେ ନେଇଛେ କଦଳୀ ପତ୍ର। ଯଦି ଆପଣଙ୍କ ପାଖରେ କଦଳୀ ପତ୍ର ମିଳୁନି, ମାର୍କେଟରେ ଖଲି ମିଳୁଛି, ତାକୁ ମଧ୍ୟ ଆପଣ ତଳେ ଦେଇକି ପତ୍ର ପୋଡି ପାରିବେ। ଏଇଟା ପୋଡପିଠା ହବନି, ପୋଡପିଠା ଟିକେ ନରମ ରହିବ। ଆମ୍ବର ଥଲଥଲିଆ ପୁଡିଂ ଯେମିତି ହୁଏ ସେଇଭଳିଆ ପ୍ରୋସେସ ହବ। ଏବେ ଆମେ ଆମ୍ବର ବନେଇଥିବା ଜନ୍ତନିକୁ ସବୁ ଯାକ ପତ୍ର ଉପରେ ପକେଇଦେବା। ବେଶୀ ବି ଥଣ୍ଡା ହେବା ଦରକାର ନାହିଁ, ଜଷ୍ଟ ହାଲକା ଫୁଲକା ଥଣ୍ଡା ହେଲା ପରେ ଉପରୁ ଆରାମସେ ଯେମିତି ଟଚ୍ କରିପାରୁଥିବେ ସେତିକି ହେବା ଦରକାର, ଯାହାଫଳରେ ଉପରୁ ଆପଣ ହାତ ଦେଇକି ପୁରା ଚାରିପଟ ସମାନ କରିପାରିବେ। ଏବେ ଢାଙ୍କୁଣି ଦେଇକି 25 ରୁ 30 ମିନିଟ୍ ପାଇଁ ଛାଡି ଦେଇଛି। ଏବେ ଦେଖନ୍ତୁ 25 ରୁ 30 ମିନିଟ୍ ପରେ ପୁରାପୁରି ଉପର ବଢିଆ ସେ ହେଇଗଲାଣି। ଏବେ ଗ୍ୟାସର ଫ୍ଲେମକୁ ବନ୍ଦ କରିକି ପୁରାପୁରି ତାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବେ। ଓଭରନାଇଟ୍ ଛାଡ଼ିଦେଲେ ବି ଆହୁରି ଭଲ। ପୁରାପୁରି ଥଣ୍ଡା ହେଇକି ଆରାମସେ ସେଟା କଡେଇରୁ ବାହାରିଯିବ। ଏଠି ଦେଖନ୍ତୁ ଟିକେ ନାକୁ ପିଠା ପାତିଆ ଲଗେଇକି ଆରାମସେ ହାତ ଲଗେଇ ମୁଁ ପୁରାପୁରି ବାହାର କରିଦଉଛି। ଚାଉଳ ଆମ୍ବର ଥଲଥଲିଆ ପିଠାଟା ବନିକି ରେଡି ହେଇଯାଇଛି। ଏବେ ଦେଖନ୍ତୁ ଗୋଟେ ପ୍ଲେଟକୁ ସବୁ ଯାକ ବାହାର କରୁଛି, କେତେ ନରମ ହେଇଛି।
आपको आपण आराम से रखिबे ना पूरा पूरी भांगी जिबार चांसेस अछि। देखंतु पूरा पूरी बढ़िया से सब जाक बनिकी रेडी हो जाइए। बहुत ही नरम अच्छी केयरफुल ताको उल्टेबे ना सब जाक पूरा चुना हो जिवो। एबे देखंतु नेक्स्ट पटे मते उल्टे देखुची। एबे देखंतु कदली पत्र बढ़िया से मते पोड़ी हो जाइए। बढ़िया से सब जाक लेयर रो आराम से करके कदली पत्र तक बाहर कर देबा। तळे घी देथिले ए कदली पत्र आराम से बाहर जिवो आ तळ पटे भी बढ़िया से पोड़ी की रेडी हेइतबो। एबे देखंतु चाकू साजी ताको बढ़िया से छोट छोट पीसेस से काटी दउची। एबे कदली पत्र रे गोटे गोटे पीसेस पाचिला आंब चाउलर एते नरम पिठा आपण आगुरी केबे भी खाइ नथिबे। थरे पिठा घरे बनेकी देखंतु समस्त मन को निश्चय पाइबा आ खाइबा को तो जतिकी टेस्ट लागिबो पार्टी रे पको पको मिलि जिवो तार ग्यारंटी मु दउची। आज वीडियो आपको केमती लगुचे कमेंट सेक्शन में निश्चय जणाबे। रहिली देखा नेक्स्ट वीडियो रे। टाटा।